ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆପଣମାନଙ୍କର ଗତକାଲି ଆପଣମାନଙ୍କର ପିଏମ୍ଟିର ରେଜଲ୍ଟ ବାହାରିଥିଲା। ବହୁତ ସାରା ପିଲାଙ୍କର ବହୁତ କୋଶ୍ଚିନ୍ ଥିଲା, ଆମର କଟଅଫ୍ କେତେ ଗଲା? ତ ଦେଖନ୍ତୁ, ତା ପୂର୍ବରୁ ଯାହା ବି ଡାଟା କଲେକ୍ଟ କରିଛି, ଆପଣମାନଙ୍କର ପ୍ରୁଫ୍ର ସହିତ ଦେଖାଉଛି। ଆପଣମାନଙ୍କର ପିଏମ୍ଟିରେ ଫୁଲ୍ କରପ୍ସନ୍ ହେଇଛି। ଆଉ ଦେଖନ୍ତୁ, ଆପଣମାନଙ୍କର ଏ ନିଯୁକ୍ତି ପ୍ରକ୍ରିୟାରେ କେବେ କରପ୍ସନ୍ ରୋକ ହେବ, ସେଇଟା ତ ଜଣା ନାହିଁ। କିନ୍ତୁ ଦେଖନ୍ତୁ, ଏତେ କେସ୍ କ୍ୟାସ୍, ଏତେ ଷ୍ଟ୍ରିକ୍ଟ ପରେ ମଧ୍ୟ ବି ଫାଇନାଲି କରପ୍ସନ୍ ବି ହେଇଗଲା ଏଥିରେ। ତ ଦେଖନ୍ତୁ, ଏଥିରେ 77 ପରସେଣ୍ଟାଇଲ୍ ଯିଏ ବି ରଖିଛି, ସିଏ ଏସ୍ଇବିସି କାଟାଗୋରୀର ସିଲେକ୍ସନ୍ ତା'ର ଆସିନି। କିନ୍ତୁ 62% ନର୍ମାଲାଇଜେସନ୍ ସ୍କୋର୍ ଯାହାର ଅଛି, ୟୁଆର୍ କାଟାଗୋରୀର ତା'ର ସିଲେକ୍ସନ୍ ଆସିଛି। ତ ଆପଣମାନେ, ଏଇଟା ତ ମୁଁ ପ୍ରୁଫ୍ ସହିତ ଦେଖାଉଛି, ଯାହା ବି ଡାଟା କଲେକ୍ଟ କରିଛି। ଆଉ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏଇଟା କରପ୍ସନ୍ ହେଇଛି କି ନାହିଁ। ତ ଚାଲନ୍ତୁ, ଫାଷ୍ଟ ଆମେ ଦେଖିନେବା, ଦୁଇଟା ମ୍ୟାଚ୍ କରିବା। ଆପଣମାନଙ୍କର 62 ନର୍ମାଲାଇଜେସନ୍ ଯାହାର ଅଛି, 77 ନର୍ମାଲାଇଜେସନ୍ ଯାହାର ଅଛି, ଫାଷ୍ଟ ଦେଖିନେବା, ତାପରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଠି ଆପଣମାନଙ୍କର କେତେ ରହିଛି ନର୍ମାଲାଇଜେସନ୍ ମାର୍କ? 75.6842944। ତ ଦେଖନ୍ତୁ, କାଟାଗୋରୀ ରହିଛି ଏସ୍ଇବିସି, ରୋଲ୍ ନମ୍ବର ଆପଣମାନେ ଦେଖିପାରୁଥିବେ। ଆପଣମାନେ ନିଜେ ବି ଏଇଟାକୁ ନୋଟ୍ କରିକି ଆପଣମାନେ ସର୍ଚ୍ଚ କରିଦେବେ। ତ ଏଇଟାକୁ ଆମେ ଯଦି ଯାଇକରି ସେ ପିଡିଏଫ୍ରେ ସର୍ଚ୍ଚ କରିବା, ତ ଦେଖନ୍ତୁ, ଏଠି ସେମ୍କୁ କପି ପେଷ୍ଟ ମାରିକି ସର୍ଚ୍ଚ କଲେ ନୋ ରେଜଲ୍ଟ ଫାଉଣ୍ଡ। ତ ଏଠି ଆପଣମାନଙ୍କର ରେଜଲ୍ଟରେ ଆସିନି, ମାନେ ଏ not selected. ବୁଝିପାରିଲେ? ତ ଏଠି ଆପଣମାନେ ଦେଖିଲେ, ଏଇ ଯେଉଁ ଏଇଟାକୁ ଭଲସେ ମେନସନ୍ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ରଖୁଛି। ଇଏ ରୋଲ୍ ନମ୍ବରଟା, ସେମ୍ ରୋଲ୍ ନମ୍ବର, ଆପଣମାନଙ୍କର ସିଲେକ୍ସନ୍ ଆସିନି। କେତେ ନର୍ମାଲାଇଜେସନ୍ ସ୍କୋର୍ ରହିଛି ଆପଣମାନଙ୍କର? 75% ସମଥିଙ୍ଗ ରହିଛି। ବୁଝିପାରିଲେ? ଏବେ ଦେଖିବା, ଆପଣମାନଙ୍କର 62 ନର୍ମାଲାଇଜେସନ୍ଟା କେମିତି ସିଲେକ୍ସନ୍ ହେଇଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି କାଟାଗୋରୀ କ'ଣ ରହିଛି? ୟୁଆର୍ ରହିଛି। ଆପଣମାନଙ୍କର ନର୍ମାଲାଇଜେସନ୍ ମାର୍କ କେତେ ରହିଛି ଆପଣମାନଙ୍କର? 62.92517। ତ ରୋଲ୍ ନମ୍ବର ଏଇଟାକୁ ଆପଣମାନେ ବି ନୋଟ୍ କରିନିଅନ୍ତୁ। ଆପଣମାନେ ପିଡିଏଫ୍ରେ ସର୍ଚ୍ଚ ମାରିପାରିବେ, ଦେଖିବେ। ତ ଦେଖନ୍ତୁ, ଏଠି ଆପଣମାନେ ସେଇଟା ଦେଖେଇଥିଲେ 75% something normalisation mark, ଏଠି 62 ପଏଣ୍ଟ ନର୍ମାଲାଇଜେସନ୍ ମାର୍କ ଏଠି ଦେଖାଉଛି। ଆକୁ ଯଦି ଆମେ ନେଇକରି ଆମେ ସେଠି ସର୍ଚ୍ଚ କରିବା, ଆପଣମାନଙ୍କର ପିଡିଏଫ୍ରେ ସର୍ଚ୍ଚ କରିବା, ଦେଖନ୍ତୁ, ସେମ୍ ଆପଣମାନଙ୍କର ରୋଲ୍ ନମ୍ବର। ତ ଏଠି ଆପଣମାନଙ୍କର ରେଜଲ୍ଟ ଆସିଛି, ମାନେ ୟାଙ୍କର ସିଲେକ୍ସନ୍ ଆସିଛି। ତ ଏଠି ବୁଝିପାରୁଥିବେ, ଆପଣମାନଙ୍କର ଏଥିରେ କରପ୍ସନ୍ ହେଇଛି ନା ନାହିଁ? ଆପଣ ନିହାତି ଭାବରେ ଏଥିରେ ମତାମତ ଦିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ଏତେ ଷ୍ଟ୍ରିକ୍ଟ ପରେ ମଧ୍ୟ ବି ଏଇଟା କରପ୍ସନ୍ ରୋକି ହେଉନି। ତ ନିହାତି ଭାବରେ ଏଇଟା ବହୁତ ଦୁଃଖର ବିଷୟ ଅପକମିଂ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ଯିଏ ବି ଡେଡ଼ିକେଟେଡ଼ଲି ପରିଶ୍ରମ କରୁଛନ୍ତି, ସେମାନେ ତୁଚ୍ଛାଟାରେ ବଳି ପଡ଼ିଯାଉଛନ୍ତି ଏଇ ସାମାନ୍ୟ କରପ୍ସନ୍ ପାଇଁ। ତ କ'ଣ ପଦକ୍ଷେପ ନିଆଯିବ? ଆପଣମାନଙ୍କର ମତାମତ ନିହାତି ଭାବରେ ଦେବେ। ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆପଣମାନେ ଫିଜିକାଲ୍ ଆଉ ଡ୍ରାଇଭିଂ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନଙ୍କର ସିଲେକ୍ସନ୍ରେ ନାଁ ଆସିନି, ସେମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର ଖୁବ୍ ଶୀଘ୍ର ଆପଣମାନଙ୍କର ଅପକମିଂ ରିକ୍ରୁଟମେଣ୍ଟ ଆସିଯାଉଛି, ତା ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ପ୍ରିପାରେସନ୍ ପାଇଁ ଆପଣମାନେ ଯଦି ଓଆଇଏସ୍ଏଫ୍ ସିଭିଲ୍ ପାଇଁ ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ମକ୍ ଟେଷ୍ଟ ପେଡ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ମାତ୍ର 59 ରହୁଛି ପ୍ରାଇସ୍। ତ ଯେଉଁଥିରେ କି ଆପଣମାନଙ୍କର 50ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣମାନେ ପାଇପାରିବେ ଏକ୍ଜାମ୍ ଭିତରେ। ଆଉ ବର୍ତ୍ତମାନ ଆପଣ 15 16ଟି ସରିଲାଣି, ଆଉ ଏକ୍ସଟ୍ରା ନୋଟ୍ସ ବି ପ୍ରୋଭାଇଡ଼ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ତ ଆଶା କରୁଛି, ଆପଣମାନେ ନିହାତି ଭାବରେ ମତାମତ ଦେବେ ଆପଣମାନଙ୍କର କରପ୍ସନ୍ ଉପରେ। ତ ସେ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରି ରଖନ୍ତୁ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ।